ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ହେଲ୍ଦି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲରେ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ହୋଇଥାଏ ହାର୍ଟ ଆଟାକ୍? ହାର୍ଟ ଆଟାକ୍ ଆସିବା ପୂର୍ବରୁ କେଉଁ ଲକ୍ଷଣ ଦେଖାଯାଇଥାଏ? ଆଜ୍ଞା, ଆସନ୍ତୁ ଆମେ ଆଜି ଜାଣିବା ଏହାର ଲକ୍ଷଣ କ'ଣ ରହିଛି। ସମସ୍ତେ ଚାହାନ୍ତି କ'ଣ ତା ନିଜ ଶରୀରକୁ ଠିକ୍ ଭାବେ ରଖିବା ପାଇଁ। ସାଧାରଣତଃ ଆଜିକାଲି ଜୀବନରେ ବହୁତ ଲୋକଙ୍କ ଜୀବନ ଯାଉଛି। କେବଳ ବୟସ୍କ ଲୋକ ନୁହନ୍ତି, ଯୁବପିଢ଼ି ମଧ୍ୟ ଏହାର ବହୁତ ଶିକାର ହେଉଛନ୍ତି। ତେବେ ହାର୍ଟ ଆଟାକ୍ କାହିଁକି ହୋଇଥାଏ, ଏହାର ଲକ୍ଷଣ କ'ଣ ରହିଛି, ଆସ ଆମେ ଆଜି ଜାଣିବା। ହୃତ୍ପିଣ୍ଡର କାମ ହୋଇଥାଏ ଶରୀର ଠିକ୍ ଭାବେ ରକ୍ତ ସଞ୍ଚାଳନ କରିବା। ଏହା ଯୋଗୁଁ ଶରୀରରୁ କ'ଣ ମିଳିଥାଏ ନା ଅକ୍ସିଜେନ୍ ମିଳିଥାଏ। ଯଦି ହୃତ୍ପିଣ୍ଡ ତା କାମ ଠିକ୍ ଭାବେ ନ କରେ, ଶରୀରରେ ରକ୍ତ ସଞ୍ଚାଳନ ନ କରିବା କାରଣରୁ ହାର୍ଟ ଫେଲ୍ ଭଳି ସ୍ଥିତି ଉପୁଜିଥାଏ, ଯାହାଫଳରେ ବେଳେବେଳେ ବ୍ୟକ୍ତିଙ୍କ ଜୀବନ ମଧ୍ୟ ଚାଲିଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ କ'ଣ ରହିଛି। ଲକ୍ଷଣ ତାର ହେଉଛି ନା କ'ଣ ନା ଛାତି ଯନ୍ତ୍ରଣା ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନ ନେଇପାରିବା ଠିକ୍ ଭାବେ। ଉଦାହରଣ ସ୍ୱରୂପ, ଯଦି ଆମେ ସିଡ଼ି ଚଢ଼ି ଚଢ଼ିକା ତଳକୁ ଆସୁଛନ୍ତି କିମ୍ବା ଯାଉଛନ୍ତି, ତାହେଲେ କ'ଣ ନା ନିଶ୍ୱାସ ନେବାର କଷ୍ଟ ହେଉଛି କିମ୍ବା ବସିବା ସମୟରେ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ହେଉଛି, ତେବେ ଏହା ହେଉଛି ହାର୍ଟ ଆଟାକ୍ର ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ହେଉଛି ନା କ'ଣ ନା ଭୋକ ବାରମ୍ବାର ମାନେ ଲାଗିବନି, କମ୍ ଭୋକ ଲାଗିବା, ବାନ୍ତି ହେବା, ହୃତ୍ସ୍ପନ୍ଦନ ବଢ଼ିଯିବା, ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ନ ନେଇପାରିବା, ଦରକାର ଠାରୁ ଅଧିକ ସମୟ ଥକ୍କା ଲାଗିବା। ତେବେ ଏହା ଲକ୍ଷଣ ହେଉଛି ନା କ'ଣ ହାର୍ଟ ଆଟାକ୍ର ଲକ୍ଷଣ ଏସବୁ। ହାର୍ଟ ଆଟାକ୍ କ'ଣ କରିଥାଏ ନା ହାର୍ଟ ମାଂସପେଶୀକୁ ରକ୍ତ ବନ୍ଦ କରିବାର ବିଫଳ ହୋଇଥାଏ। ଏଇଭଳି ସ୍ଥିତିରେ ହାର୍ଟ ଫେଲ୍ ହୋଇଥାଏ। ଯଦି ଏଇଭଳି ଲକ୍ଷଣ ଆପଣଙ୍କ ଶରୀରରେ ଦେଖାଯାଉଛି, ତେବେ ତୁରନ୍ତ ଡେରି ନକରି ପାଖରେ ଥିବା ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟାକୁ ଟିପି ଦିଅନ୍ତୁ। ଆଜ୍ଞା ହଁ, ଆଉ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।